ଛୋଟ କରିକି ଚାଲେ ର କାହିଁକିନା ମଟନ ଭଳିଆ ଲାଗିବ ତ ସେଦିନ ଭଳିଆ। କାହିଁକିନା ମୁଁ 2-3 ଥର ଖାଇକି, କାହିଁକିନା ମତେ ବି ସେମିତି ଖାଲି ଖାଇମି ଭଳିଆ ଇଚ୍ଛା ଲାଗୁଛି। ଥର ଖାଇଥିଲି ହେଇଗଲାଣି 1-2 ସପ୍ତାହ ତଳେ। ଦେଖିପାରୁଥିବେ କେଡ଼େ ସୁନ୍ଦର ଭାବରେ ଦେଖାଯାଉଛି ପଣସ କଠା ତରକାରୀ। ପଣସ କଠା ତରକାରୀ ଆପଣ ମାନେ ଖାଇଥିବେ, କିନ୍ତୁ ମାଙ୍କ ହାତ ତିଆରି ଯୋଉ ଟେଷ୍ଟ ଖାଇବା ଯିଏ ଖାଇଛି ସିଏ ହିଁ ଜାଣିଛି। ନା କଣ କହୁଛ? ହ୍ୟାଲୋ ହାଏ ନମସ୍କାର। ଆପଣ ମାନେ ଦେଖୁଥିବେ ଇଏ ହଉଛି ପଣସ କଠା କୁହନ୍ତି। ଇଏ ହଉଛି ଆମର କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକ ଜଗମୋହନପୁରରେ ପଣସ କଠା। ନାନୀ ଆମର ପଣସ କଠାକୁ କାଟି ସାରିଛନ୍ତି। ନାନୀ କଣ ପଣସ ଖାଇଲେ କଣ ହୁଏ କଣ? ପଣସ ବର୍ଷକୁ ଥରେ ଆସେ ଆଉ ଖାଆନ୍ତି ଆଉ। ଓହୋ, ନାନୀ କହୁଛନ୍ତି ବର୍ଷକୁ ଥରେ ଆସେ ପଣସ, ଯେହେତୁ ଇଏ ହଉଛି ଆମର 12 ମାସର 12 ପର୍ବ ଯେମିତି ଆମ ଓଡ଼ିଶାରେ ଅଛି, ସେମିତି ଫଳ ବି ମଧ୍ୟ ମାନେ ବର୍ଷରେ ଥରୁଟିଏ ଆସିଥାଏ। ଯେମିତି ପଣସ, ଆମ୍ବ ହେଲା ଏସବୁ ଆସିଥାଏ, ତ ପଣସ ବର୍ଷକୁ ଥରେ ଆସିଥାଏ। ସେଥିପାଇଁ ଲୋକମାନେ ଏପଟେ ସବୁ ଖାଇଥାନ୍ତି। ତ ନାନୀ ତମେ କେତେ ଥର ଖାଅ ସପ୍ତାହରେ? 4-5 ଦିନ ଛାଡ଼ିକି ଥରେ ଖାଆନ୍ତି। ଆପଣମାନେ ଶୁଣିପାରୁଥିବେ ନାନୀ ଆମ ଘରେ ସିଏ ସବୁଦିନ ଆସନ୍ତି। ଆମର ଯାହା ବି କିଛି ଭଲ ମନ୍ଦ ମାନେ ଆମକୁ ସାହାଯ୍ୟ କରନ୍ତି। ତ ବହୁତ ବହୁତ ଧନ୍ୟବାଦ ନାନୀ କି, ସିଏ ଆଜି ପଣସ କଠା କାଟି ସାରିଛନ୍ତି। ହାତରେ ତ ତମର ଅଠା ଲାଗିଲା, କେମିତି ସାବୁନ ଲଗେଇବ କି ନାଇଁ ତେଲ ଲଗେଇ ଛଡ଼ିଯିବ? ସାବୁନ ଲଗେଇବ? ହଁ, ସାବୁନ ଲଗେଇକି ସେ ତାଙ୍କର ଅଠା ଛଡ଼େଇବେ ହାତରେ। ତ ପଣସ ଦେଖନ୍ତୁ କେମିତି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପଣସକୁ କାଟିକି ସେ ଫିସ୍ କରି ରଖି ଯାଇ ସାରିଛନ୍ତି। ଦେଖିପାରୁଥିବେ ଇଏ ହେଉଛି ତାର କାଟିବାର ନିଆରା ପ୍ରକାର ଷ୍ଟାଇଲ। ତ ଦେଖିପାରୁଥିବେ ଚିକେନ ଭଳିଆ କେମିତି ଫିସ୍ ସବୁ ହେଇଛି। ତ ଖାଇଲା ପରେ ଜଣା ପଡ଼ିବ ତ କେମିତି ଲାଗୁଛି। ମୁଁ ତ ଆଗରୁ ଖାଇଛି, ତ ଆଜି ପ୍ରଥମ ଥର ନୁହେଁ, ମୁଁ ବାର ଖାଇଛି। ତ ଆଜି ଗୋଟେ ନିଆରା ପ୍ରକାର ଲାଗିପାରେ ମତେ ଲାଗୁଛି। ତ ନାନୀ ଆମର ଯାଉଛନ୍ତି ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଦେବା ପାଇଁ। ଆଉ ଆପଣମାନଙ୍କୁ ଆଉ କିଛି ସମୟ ପରେ ମୁଁ ଦେଖେଇବି ଏହାକୁ କେମିତି ରନ୍ଧାଯାଏ ଆଉ କେମିତି ଖୁଆଯାଏ। ଦର୍ଶକ ବନ୍ଧୁମାନେ, ଆପଣମାନେ ଭିଡ଼ିଓକୁ ଭୁଲିବେ ନାହିଁ କି ଆପଣ ଦେଖିବା ପାଇଁ ଚେଷ୍ଟା କରିବେ। ହାଏ ସମସ୍ତଙ୍କୁ ନମସ୍କାର। ଆଜି ଦେଖନ୍ତୁ ଆମ ଘରେ ଆଜି ପଣସ କଠା ତରକାରୀ ପ୍ରସ୍ତୁତ ହବ। ବର୍ତ୍ତମାନ ଆମ ନାନୀ ପଣସ ତରକାରୀ ହବା ପାଇଁ ସେ ବର୍ତ୍ତମାନ ପଣସ କାଟୁଛନ୍ତି କେମିତି ସୁନ୍ଦର ଭାବରେ ତେଲ ଲଗେଇ କାଟୁଛନ୍ତି। ଦେଖିପାରୁଥିବେ ପୁରା ଫିସ୍ କରି କାଟୁଛନ୍ତି, କାହିଁକିନା ଏପଟେ ଲୋକ ପଣସ ତରକାରୀ ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି। କାହିଁକିନା ପଣସ ତରକାରୀ ହେଉଛି ଗୋଟେ ନିଆରା ପ୍ରକାର ତରକାରୀ। ଯିଏ ଥରେ ଖାଇଛି ସିଏ ବାର ଖାଇବ ବୋଲି ସେ ଖୋଜିବ। ତ କଟକ ଭୁବନେଶ୍ୱର ତ ଆଡ଼େ ମିଳିବା ବହୁତ କଷ୍ଟକର, ଯେହେତୁ ଆମେ କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକରେ ଆମେ ରହୁଅଛୁ। ତ ଆପଣମାନେ ଦେଖୁଥିବେ ଏ ଏରିଆରେ ବହୁତ ପଣସ ଗଛ ଅଛି। ତ ଆମେମାନେ ଖାଇବା ପାଇଁ କୌଣସି ଅସୁବିଧା ନାହିଁ। ଆମର ଯେତେବେଳେ ଇଚ୍ଛା ହେଲେ ବି ସେତେବେଳେ ଆମେ ପଣସ ତରକାରୀ ଖାଇପାରୁଛୁ। ତମ ଘରେ ସବୁବେଳେ ପଣସ ତରକାରୀ ଖାଉଥିବ ନାଇଁ? ଆଜି ସିନା ଆମ ଘରେ ଆଜି କରିଦେଲ, କିନ୍ତୁ ତମ ଘରେ ଡେଲି କରୁଥିବ ନା? ଡେଲି ନାହିଁ। ଆଉ କେତେ ଦିନ ପରେ କେତେ ଦିନ କର ନା କଣ? 4-5 ଦିନ ଖାଅ, ତାପରେ ପୁଣି ଖାଅ ନାଇଁ? ଅଠା ଲାଗିଯାଉଛି ନା କଣ? କେମିତି କାଟିଲା ପରେ ତେଲ ଆଗ ଦିଆଯାଏ? ତେଲ ଲଗେଇଥିଲେ ପୁରା ଆଉଥରେ ଦେଖୁଛ ନାଇଁ, ଏଇଠି ବି କରିକିରି ତେଲ ଲଗେଇଥିଲି। ଓହୋ, ମାନେ ପଣସକୁ କାଟିବା ପାଇଁ ହଉଛି ଗୋଟେ ନିଆରା ତରିକା ଗୋଟେ ଅଛି। ଗୋଟେ ନିଆରା ତରିକାଟା ଗୋଟେ ଅଛି ପଣସ କାଟିବା ପାଇଁ। ତ ତାକୁ ତେଲ ଲଗେଇବାକୁ ପଡ଼ିବ ପ୍ରଥମେ ହାତରେ, ତାପରେ ଯେଉଁ ପନିକିରେ ବି ମଧ୍ୟ ଲଗେଇବାକୁ ପଡ଼ିବ। କାହିଁକିନା ୟାର ଅଠା ହେଉଛି ବହୁତ ହାର୍ଡ଼ ଅଠା, ତ ଲାଗିଗଲେ ଛାଡ଼ିବ ନାହିଁ। ତ ଆପଣମାନେ ଦେଖିପାରୁଥିବ ନାନୀ ଆମର କେଡ଼େ ସୁନ୍ଦର ଭାବରେ ଫିସ୍ କରି କାଟୁଛି। ତ ଆଉ କିଛି ସମୟ ପରେ ପୁଣି ଆମର ପଣସ ତରକାରୀ ରନ୍ଧାଯିବ। ତ ପଣସ ଆମେ ପୁଣି ଖାଇଲା ବେଳେ ଆପଣମାନଙ୍କୁ ଭିଡ଼ିଓ କରିକି ନିହାତି ଭାବରେ ଆପଣ ଦେଖେଇବୁ। ତ ଗାଇଜ୍ ନମସ୍କାର।
ଆଉ ଦେଖନ୍ତୁ ଏବେ ପଣସ ଆଜି ହେଉଛି ଆମର ରୋଷେଇ ହେବ ପଣସ ତରକାରୀ। ପଣସକୁ ଗଲି ଆମ ବାଡ଼ିରୁ ଗଛରୁ ଯାଇକି ତୋଳିକି ଆଣିଲି ପଣସ। ଏବେ ପଣସ କେମିତି ପ୍ରସ୍ତୁତି ହେବ ତାର ବିବରଣୀ ମୁଁ ବତେଇବି, ଆପଣମାନେ ବି ଘରେ ବନେଇକି ତିଆରି କରିକି ଖାଆନ୍ତୁ। ପ୍ରଥମେ ପଣସକୁ ଆଣିକି ତାକୁ ଏମିତି ସୁନ୍ଦର ଭାବରେ କାଟିବ, ପିସ୍ ପିସ୍ କରି କାଟିଲା ପରେ ଆମେ ତାକୁ କ'ଣ କରିବା ନା ହଳଦୀ ପାଣି ଆଉ ଲୁଣ ହଳଦୀ ପାଣି ଦେଇକି ତାକୁ କିଛି ସମୟ ରଖିଦେବା। ଦେଖ କେମିତି କଟା ହେଉଛି, ଦେଖ ଏମିତି କଟା ହେବ। ପ୍ରଥମେ ତେଲ ହାତ ହେବ, ତେଲ ହାତ ହେଇକି ତାକୁ ଏମିତି ପିସ୍ ପିସ୍ କରି କଟା ହେବ। ଦେଖ କେମିତି ପିସ୍ ପିସ୍ କରି କଟା ହେଇଛି, ଦେଖ ଏମିତି ପିସ୍ ପିସ୍। ଆପଣମାନେ ତ କେବେ ଖାଇନଥିବେ, ଆମେ ଖାଇଛୁ, ତାର ଟେଷ୍ଟ ଜାଣିଛୁ, ଆଉ ଦେଖିବେ ଜାଣିବେ ମୁଁ କେମିତି ତିଆରି କରୁଛି, ପ୍ରସ୍ତୁତ କରୁଛି। ଆପଣଙ୍କୁ ମୁଁ କିଛି ସମୟ ପରେ ତାକୁ ପ୍ରସ୍ତୁତି ପ୍ରଣାଳୀ ବତାଇବି। ଆରମ୍ଭ କଲି, ପ୍ରସ୍ତୁତ କଲି। ପ୍ରଥମେ କଢ଼େଇ ବସିଲି, କଢ଼େଇ ତେଲ ପକେଇଲି, ତେଲ ପରେ ଡାଲଚିନି, ଗୁଜୁରାତି, ଜିରା ଟିକେ ପକେଇକି ତାକୁ ଟିକେ ଲାଲ କରିଦେଲି। ହେଲା, ଲାଲ କଲା ପରେ ଟିକେ ପିଆଜ ପକେଇବା। ପିଆଜ ଲାଲ ହେଇଯିବ, ଟିକେ ଏପଟ ସେପଟ କରି ଭାଜିଦେବା। ତାକୁ ଟିକେ ଲାଲ ବ୍ରାଉନ୍ ହେବାକୁ ଦେବା, ଛାଡ଼ିଦେବା। ମାନେ ପଣସ ଜୀବନ କେତେଥର କଲଣି? ପଣସ ତରକାରୀ ହେଉଛି ମୋର ବହୁତ ଭଲ, ଯେହେତୁ ମୁଁ ଆଇଁଷ ଖାଏନି ସେଥିପାଇଁ ମୁଁ ପଣସ ତରକାରୀଟାକୁ ଖାଏ। ଯେତେବେଳେ ପଣସ ସିଜିନ୍ ଆସେ ମୁଁ ସେତେବେଳେ ପ୍ରାୟ ସମୟ 2 ଦିନେ 4 ଦିନେ ଥରେ ମୁଁ ପଣସ କରିକି ଖାଏ। ପଣସଟା ମୋର ହେଉଛି ବହୁତ ଭଲ ଆଉ ବହୁତ ମାନେ ମୋର ଫେଭରାଇଟ୍। ମୁଁ ତ ଥରେ ଖାଇଥିଲି, ପୁରା ମାନେ ମଟନ ଭଳିଆ ଲାଗୁଥିଲା। ମୁଁ ଭାବିନି ମଟନ ମସଲାଟା ପକେଇଥିଲା। ଆପଣଙ୍କୁ ମୁଁ କରିକି ଦେବି, ଆପଣ କିଛି ସମୟ ଅପେକ୍ଷା କରନ୍ତୁ। ପଣସ ତରକାରୀଟା କେମିତି ଲାଗୁଛି ଆପଣ କହିବେ। ଟିକେ ପିଆଜ ଲାଲ ହେଇଗଲା ପରେ ମୁଁ ମସଲା ପକେଇକି ମୁଁ ଆପଣଙ୍କୁ କରିକି ଦେବି। ଆପଣ ଖାଇବେ କେତେ ଟେଷ୍ଟ ହେଉଛି, କେତେ ସ୍ୱାଦିଷ୍ଟ ଲାଗୁଛି। ଆପଣ ଖାଇବେ ଓ ସମସ୍ତେ ବି ବନେଇକି ଦେଖିବେ କେମିତି ପ୍ରସ୍ତୁତିରେ ମୁଁ ବନାଉଛି। ଆପଣମାନେ ଶୁଣିପାରୁଥିବେ, ମା କହିଲେ ଯେ ପଣସ ତରକାରୀ ମୁଁ ବନେଇବି, ଆପଣମାନେ ଦେଖିବେ। ଯଦି ଭଲ ଲାଗିଲା ତ ଆପଣମାନେ ଘରେ ନିଜେ ପ୍ରସ୍ତୁତ କରିବେ। ତ ଥରେ ଟ୍ରାଏ କରିକି ଦେଖିବେ ତ କେମିତି ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପଣସ ଅଲରେଡ଼ି କାଟିକି ରେଡ଼ି ହେଇସାରିଛି। ହେଲା, ବର୍ତ୍ତମାନ ଆମର ଏପଟେ କଢ଼େଇ ପିଆଜ ଅଲରେଡ଼ି ଚାଲି ସାରିଛି। ଆଉ କିଛି ସମୟ ପରେ ବର୍ତ୍ତମାନ ଏখানে ପଣସ ପଡ଼ିବ ଏବଂ ଆପଣମାନେ ଭିଡ଼ିଓ ଦେଖିଥାନ୍ତୁ। ଆଉ ଜଷ୍ଟ ଏ ମୋମେଣ୍ଟ ଆପଣମାନଙ୍କୁ ରେଡ଼ି କରିକି ମୁଁ ସବୁ ଦେଖେଇବି। ଆଉ ଆମର ଅଦା, କଞ୍ଚା ଲଙ୍କା, ଜିରା ଆଉ ଟିକେ ଗୋଲମରିଚ ଗୁଣ୍ଡ ଆଉ ଟମାଟର ଗୋଟେ ଦେଇକି ମୁଁ ତାକୁ ଗ୍ରାଇଣ୍ଡର ହେଇଗଲା, ପ୍ରସ୍ତୁତ ହେଇଗଲା। ଆପଣ ଦେଖନ୍ତୁ ये प्रस्तुत ହେଇଗଲା। ଏବେ ପିଆଜ ଟିକେ ଟିକେ ବ୍ରାଉନ୍ ହେବାକୁ ଆସିଲାଣି, ଆଉ ଟିକେ ବ୍ରାଉନ୍ ହେଇଯାଉ। ଲାଲ ଅଛି, ପିଆଜଟା ଟିକେ ବ୍ରାଉନ୍ ହେଇଗଲେ ତାର କଞ୍ଚା ସ୍ମେଲଟା ପଳେଇଲେ ବହୁତ ଟେଷ୍ଟ ଲାଗିବ, ସ୍ୱାଦ ଲାଗିବ। ପାଣି ଅଂଶଟା ମରିଗଲେ ହଳଦୀ ଏଇଟା ଆଗକୁ କରିଦେବ। ହଳଦୀ ପାଣିରେ ଏମିତି ଟିକେ ପକେଇ ଦେଇଥିବ, ଯେହେତୁ ହଳଦୀ ପାଣି ଟିକେ ପକେଇ ଦେଇଥିଲେ କଷାଟା ଇଏ ହେଇଯିବ। ମାନେ ହଳଦୀ ପାଣି ପଇଲେ ମାନେ ତାର ଯୋଉ କଂସା ଯୋଉ ତେଲଟା ଯୋଉ ଆମର ବାହାରୁଛି ଅଠାଟା, ହଁ, ସେ ଅଠାଟା ଇଏ ହେଇଯିବ। ଆଉ ଆପଣଙ୍କୁ ଟିକେ ୟାକୁ ଗରମ ପାଣିରେ ପକେଇଦେବ। ଟିକେ ଗରମ ପାଣିରେ ଗରମ କରିଦେଲେ ଟିକେ ବଫେଇଦେଲେ ତାର କଷା ଅଂଶଟା ପଳେଇବ। ତାର କଷା ଅଂଶଟା ପଳେଇବ। ମାନେ ମା ଯେମିତି କହୁଛନ୍ତି ଶୁଣିପାରୁଥିବେ, ଗରମ ପାଣି ଦେଇକି ଟିକେ ହାଲକା ହଳଦୀ ପକେଇକି ତାକୁ ଆମେ ବର୍ତ୍ତମାନ ପରସିଦେବା ଗ୍ୟାସରେ। ତ ବର୍ତ୍ତମାନ ତାର ଯୋଉ ଅଛି ଯୋଉ ଅଠାଟା, ସେ ଅଠାଟା ସମ୍ପୂର୍ଣ୍ଣ ଭାବରେ ମରିଯିବ। ତ ବର୍ତ୍ତମାନ ଧୀରେ ଧୀରେ କଷା ଅଂଶଟା ମରିଯିବ। ହଁ, ତ ଧୀରେ ଧୀରେ ଆପଣମାନେ ଦେଖିପାରୁଥିବେ ପିଆଜ ବର୍ତ୍ତମାନ ବ୍ରାଉନ୍ ହବାକୁ ବସିଲାଣି। ତ ୟା ପରେ କଣ ପଡିବ ପୁଣି? ୟା ପରେ ଏବେ ପଡିବ ମସଲା ପଡିବ। ପ୍ରସ୍ତୁତ କରିଛି ଯୋଉ ମସଲା ବାଟିକି ଗ୍ରାଇଣ୍ଡର କରିଛି, ସେ ମସଲାଟା ପଡିବ ତା ଦେହରେ। ଏବେ ଦେଖନ୍ତୁ କେମିତି ନିଜ ହାତ ତିଆରି ମସଲା କରି ରଖିଛନ୍ତି। ତ ଏ ମସଲା କଣ କଣ ପକେଇଛ? କଣ ଏଥିରେ ପଡିଛି ରସୁଣ, ଗୋଲମରିଚ, କଞ୍ଚା ଲଙ୍କା ଆଉ ଆମର ଅଦା ଆଉ ଜିରା। ଏବେ ଦେଖନ୍ତୁ ଏଇଟା ପଇଲା, ଟିକେ ପାଣି ଦେଇଦେବା। ଲୋକଙ୍କୁ ବର୍ତ୍ତମାନ ଅଲରେଡି ମସଲା ପଡି ସାରିଛି। ମୁଁ ଟିକେ ଟିକେ ଗୋଳେଇ ଦଉଛି କାହିଁକିନା ଯଦି ଲାଗିଯିବ, କାହିଁକିନା ମସଲାଟା ଯେମିତି ମସ୍ତ ହବ ନାଇଁ କି? ମଟନ ଭଳିଆ ଲାଗିବ ନା? ମୁଁ ତ ଥରେ ଖାଇଥିଲି, ମଟନ ଭଳିଆ ଲାଗିଥିଲା। ଏଇଠି ପକେଇଦେଲେ
ନା ଟିକେ ଚଲେ ଟିକେ କଞ୍ଚା ଅଂଶଟା ଏଇ ମସଲାର ଯୋଉ ଦିଆ ହେଲା ଏବେ ୟାର ଗୋଟେ କଞ୍ଚା ବାସ୍ନା ଅଛି ରସୁଣ ପିଆଜ ଅଦାର ଗୋଟେ କଞ୍ଚା ବାସ୍ନା ଅଛି ସେ କଞ୍ଚା ବାସ୍ନାଟା ଯେତେବେଳେ ଛାଡ଼ିଯିବ ତାପରେ ଆମେ ମସଲା ଗୁଣ୍ଡ ପକେଇବା ଟିକେ ୟାକୁ ଛାଡ଼ିଦେବା ଆଉ ୟାକୁ ଲୁକେଇକିରି ଟିକେ ଢାଙ୍କି ଦେଇଦେବା ଠିକ ଅଛି ମାନେ ଆଉ କେତେ ସମୟ ପରେ ଯାଇକି ଆଉ 5 ମିନିଟ୍ ପରେ 5 ମିନିଟ୍ ପରେ ଯାଇକି ବର୍ତ୍ତମାନ ଆମର ଆଉ ଥରେ ପୁଣି ରେଡି ହବ। ଟିକେ ହଳଦୀ ଗୁଣ୍ଡ ପକେଇଦବା ଗୋଟେ ଚାମଚ ଭଳିଆ ହଳଦୀ ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ଆଉ ଟିକେ ଧନିଆ ପାଉଡର ହାଲକା ହାଲକା ଦିଅ କାରଣ ବେଶୀ ମସଲା ହେଇଗଲେ ଭଲ ଲାଗିବ। ଧନିଆ ସବୁ ତ ଟିକେ ଅଳ୍ପ ଅଳ୍ପ ହଉଛି ଆଉ ଧନିଆ ପାଉଡର ହେଇଗଲା ସ୍ମେଲ ଯେମିତି ହଉଛି ପୁରା କହିବ ମଟନ କି ଚିକେନ ହଉଛି କାରଣ ମସଲାଟା ହଉଛି ମେନ୍ କଷିବା ଦରକାର ନାଇଁ କହି ରଖିବି ଯେ ଆପଣ ମାନେ ଯୋଉଠି ବି ରୋଷେଇ କରନ୍ତୁ ତ ମସଲାଟାକୁ ବଢିଆ ସେ କଷନ୍ତୁ କାହିଁକିନା ଯେତେ ମସଲା କଷିବେ ସେତେ ଆପଣଙ୍କର ଯୋଉ କରିଟା ଯୋଉ ତରକାରୀଟା ସେତେ ଟେଷ୍ଟ ହବ। ଏଇଟା କଣ କହିଲା ଚିନି ନା କଣ ଚିନି ପକେଇଦେଲ କି ହଁ କାହିଁକିନା ଚିନି ପଇଲେ ଆହୁରି ବି ଟେଷ୍ଟ ହବ ନା କଲରଟା ପୁରା ମତେ ଲାଗୁଛି ରେଡ୍ ହବ ନାଇଁ ଦେଖିପାରୁଥିବେ କେଡ଼େ ସୁନ୍ଦର ଭାବରେ ଚିନି ପଡ଼ିସାରିଲା ପରେ ମୁଁ ତାକୁ ଟିକେ ଇଏ କରିଦେଉଛି ଛୋଟ କରିକି ଚଲେଇ ଦେବା କାହିଁକିନା ମଟନ ଭଳିଆ ଲାଗିବ ତ ସେଦିନ ଭଳିଆ କାହିଁକିନା ମୁଁ 2-3 ଥର ଖାଇକି କାହିଁକିନା ମତେ ବି ସେମିତି ଖାଲି ଖାଇମି ଭଳିଆ ଇଚ୍ଛା ଲାଗୁଛି କାରଣ ଥର ଖାଇଥିଲି ହେଇଗଲାଣି ସପ୍ତାହ 2 ସପ୍ତାହ ତଳେ ଦେଖିପାରୁଥିବେ କେଡ଼େ ସୁନ୍ଦର ଭାବରେ ଦେଖାଯାଉଛି ପଣସ କଠା ତରକାରୀ ଆପଣ ମାନେ ଖାଇଥିବେ କିନ୍ତୁ ମାଙ୍କ ହାତ ତିଆରି ଯୋଉ ଟେଷ୍ଟ ଖାଇବା ଯିଏ ଖାଇଛି ସିଏ ହିଁ ଜାଣିଛି ନା କଣ କହୁଛ? ନିଶ୍ଚିତ ଭାବରେ ମସଲା ପକେଇକି କଷିଲା ପରେ ତାକୁ ପ୍ରେସରରେ ଗୋଟେ ସିଟି ମାରିଦେଲେ ପୁରା ଟେଷ୍ଟି ଆସିଯିବ ଗୋଟେ ପ୍ରେସର ଦେଲେ ଭଲକି ସିଝିଯିବ ପଣସଟା ସିଝିଗଲେ ବହୁତ ଟେଷ୍ଟ ଲାଗିବ ତାପରେ ଖାଇବା ବାହାରିକି ସମସ୍ତେ ଖାଇବା ମୁଁ ଖାଇବି ଆଉ ଆପଣମାନେ ବି ଆସନ୍ତୁ ସମସ୍ତେ ଖାଇବା। ବର୍ତ୍ତମାନ ଆମର ପଣସ କଠା ତରକାରୀ ରେଡି ହେଇସାରିଛି ଏଟା କେତେ ସିଟି ହେଲା କେତେ ନମ୍ବର ସିଟି 2 ନମ୍ବର ସିଟି ହେଲା 3ଟା ହେଲା କେତେଟା ସିଟି ହେଇଗଲାଣି ନା ବର୍ତ୍ତମାନ ଆଜ୍ଞା 3ଟା ସିଟି ମାରି ସାରିଛି ବର୍ତ୍ତମାନଙ୍କର ରେଡି ହେଇଯିବ ପଣସ କଠା ତରକାରୀ ଆଉ କିଛି ସମୟ ପରେ ଆପଣମାନଙ୍କୁ ଦେଖେଇବି ତ ତରକାରୀଟା କେମିତି ହେଇଛି ତ ଡାଇରେକ୍ଟ ସୁନ୍ଦର ଭାବରେ ସିଟି ମାରୁଛି ମାନେ ଆମର ରେଡି ହେଇସାରିଛି ପଣସ କଠା ତରକାରୀ ଆପଣମାନେ କଲରରୁ ଦେଖିପାରୁଥିବେ କେଡ଼େ ସୁନ୍ଦର ହେଇଛି ହେଲା କାହିଁ ଝୋଳ ତ ରହିଲାନି କଷା ଯେମିତି ମଟନ କଷା ଚିକେନ କଷା ସେମିତି ପଣସ କଠା କଷା ହେଇଛି ଆଜି ଗୋଟେ ନୂଆ ଷ୍ଟାଇଲ ଭାବରେ ନିଜେ ହାତରେ ତିଆରି ହଁ କିଛି ନା ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ସର୍ଭ କରୁଛନ୍ତି ନିଜେ ମହାମାୟା ମା ପଣସ କଠା ତରକାରୀ କରିକି ଆଜି ଆମକୁ ଖୁଆଇବେ ମୁଁ ଆଜି ଖାଇକି ଆପଣମାନଙ୍କୁ କହିବି କେମିତି ହେଇଛି ଆପଣମାନେ ନିଶ୍ଚିନ୍ତ ଦେଖିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଲାଇକ୍ କରିବେ କମେଣ୍ଟ କରିବେ ଏବଂ ସେୟାର ମଧ୍ୟ କରିବେ ମୁଁ ଆଉ ଥରେ କହି ରଖୁଛି ଇଏ ହେଉଛି ପଣସ କଠା ତରକାରୀ ପଶ୍ଚିମ ଓଡ଼ିଶାର ସବୁଠାରୁ ଫେଭରାଇଟ୍ ତରକାରୀ ପଣସ କଠା କାହିଁକିନା କଟକ ଭୁବନେଶ୍ୱର ପଟେ ଏତେ ପଣସ କଠା ତରକାରୀ ଖାଆନ୍ତି ନାହିଁ କି କେଉଁ ଲୋକ ମଧ୍ୟ ଖାଉଥିବେ ତ ଆମେ ଯେମିତି ଡେଲି ପଣସ କଠା ଆମେ ଖାଇପାରିବୁ କାହିଁ ଭୁବନେଶ୍ୱର କଟକରେ ପଣସ ଗଛ ବି ମଧ୍ୟ କାହିଁ ଶୁନ୍ ତ ଆପଣମାନଙ୍କୁ ଖାଇକି କହିବୁ କେମିତି ହେଇଛି ହଁ ଏଇଟା ରାତି ପାଇଁ ରଖିଦିଅ ଆମେ ରାତିରେ ମଧ୍ୟ ଖାଇବା ଟିକେ ବାଉଁଶ କରଡ଼ି ବହୁତ ଟେଷ୍ଟ ଆମ୍ବୁଲ ଆଉ ରସୁଣ କଞ୍ଚା ଲଙ୍କା ଟମାଟର ପଣସ କଠା କାକୁଡ଼ି ଦହି ଡାଲି କୁନ୍ଦୁରୁ ଆଳୁ ଭଜା ଆଜିର ଖାଇବା ଆପଣମାନେ ଦେଖିପାରୁଥିବେ ଯେ ଆଜି ପଣସ କଠା ତରକାରୀ ସହିତ ବିଭିନ୍ନ ଆଇଟମ୍ ମଧ୍ୟ ଅଛି ତ ବର୍ତ୍ତମାନ ଖାଇବା ପାଇଁ ବସି ସାରିଛନ୍ତି ନିଜେ ମହାମାୟା ମା ତ କିଛି ସମୟ ପରେ ମୁଁ ଖାଇକି ଆପଣଙ୍କୁ ବତେଇବି ତ କେମିତି ହେଇଛି ଟିକେ ଖାଇକି ଦେଖୁନ ପଣସ ତରକାରୀଟା କେମିତି ହେଇଛି କୁହନ୍ତୁ ମାନେ ଖାଇକି ନିଜେ କହୁଛନ୍ତି ୱା ତ ମୁଁ ଆଉ ଭୋକ ଆଉ ସମ୍ଭାଳି ପାରୁନି ଦର୍ଶକ ବନ୍ଧୁ ତ ମୁଁ ଅଲରେଡ଼ି ଖାଇକି ଆପଣମାନଙ୍କୁ କହିବି କେମିତି ହେଇଛି ରଖୁଛି ବାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଲାଇକ୍ କରିବେ କମେଣ୍ଟ କରିବେ ସେୟାର କରିବେ।